ନାଇଁ, ଗଣତନ୍ତ୍ରରେ କୌଣସି ବ୍ୟକ୍ତିକୁ ମାଡ଼ ହେବାଟା ଶୁଭଙ୍କର ନୁହଁ। ସେଥିରେ ଏବେ 2 ଦିନ ତଳେ ତହସିଲଦାରଙ୍କ ଉପରେ ବି ଆକ୍ରମଣ ହେଲା। ଗତକାଲି ଜଣେ ବିଧାୟକଙ୍କର ଉପରେ ମଧ୍ୟ ଆକ୍ରମଣ ହେଲା। ତେଣୁ ଏଭଳିଆ ଘଟଣା ଆଦୌ ସମାଜ ପାଇଁ କିମ୍ବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ପ୍ରଦେଶ ଏବଂ ଶାନ୍ତି ଏବଂ ଅହିଂସାରେ ଆମେ ବିଶ୍ୱାସ କରୁ। ଯଦି କିଛି ଅଭିଯୋଗ ଅଛି କାହା ବିରୁଦ୍ଧରେ, ତାକୁ ମଧ୍ୟ ସମାହିତ କରିବା ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥାରେ ଆମେ ଆମର ଅଭିଯୋଗକୁ ଠିକ୍ ଜାଗାରେ ପହଞ୍ଚେଇ ପାରିବା ଏବଂ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ପ୍ରମାଣ ତଥ୍ୟ ସହିତ ଆମେ ଅଭିଯୋଗ ପତ୍ର ଦାଖଲ କରିପାରିବା। କିନ୍ତୁ ହିଂସାକୁ ଓହ୍ଲେଇବା, ଏଇଟା ଦେଖିବେ ଆପଣ, ପଶ୍ଚିମ ବଙ୍ଗଳାରେ ହୁଏ, ଗୋଟେ ସମୟରେ ବିହାରରେ ମଧ୍ୟ ବ୍ୟାପକ ଭାବରେ ହେଉଥିଲା। ଓଡ଼ିଶା କିନ୍ତୁ ଭାରତବର୍ଷର ସବୁଠାରୁ ଶାନ୍ତିପ୍ରିୟ ପ୍ରଦେଶ, ଯେଉଁଥିରେ ହିଂସାର ସ୍ଥାନ ନାହିଁ। ତ ଇଏ କ୍ରମରେ ମୋତେ ଲାଗୁଛି ଯେ ଏଭଳି ଘଟଣା କୁ ରୋକିବା ପାଇଁ ସାମଗ୍ରିକ ଭାବରେ ସମାଜ ପ୍ରୟାସ କରିବା କଥା ଏବଂ ଗଣମାଧ୍ୟମର ମଧ୍ୟ ବହୁତ ଗୋଟେ ବଡ଼ ଭୂମିକା ରହିଛି ଯେ ଏଭଳିଆ ନକାରାତ୍ମକ କାମ ଏବଂ ହିଂସାତ୍ମକ କାମ ବିରୁଦ୍ଧରେ ମଧ୍ୟ ଜନମତ ସୃଷ୍ଟି କରିବା ପାଇଁ ଗଣମାଧ୍ୟମ ଏହାକୁ ଗୋଟିଏ ସ୍ୱତନ୍ତ୍ର ଏଜେଣ୍ଡା ଭାବରେ ନେବା କଥା, ଯାହାଫଳରେ ଜନମତ ଯଦି ତିଆରି ହେବ, ଏଭଳିଆ ଭୁଲ କାମ କରୁଥିବା ଲୋକ ଏଭଳିଆ କାମ କରିବାରୁ ବିରତ ହେବେ।